ସାଙ୍ଗମାନେ ଆପଣ ଦେଖିଥିବେ ସଫଳତା ହାସଲ କରୁଥିବା ଲୋକମାନେ ବହୁତ କମ୍ କଥା କୁହନ୍ତି। ଜଣେ ଇଣ୍ଟେଲିଜେଣ୍ଟ ମଣିଷକୁ ଜଣାଥାଏ ତାକୁ କେତେ କଥା କହିବାର ଆବଶ୍ୟକତା ଅଛି। ଆପଣ ଚୁପ୍ ରହିବା ବହୁତ କିଛି କଥା କହିଥାଏ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ କମ୍ କଥା କହିବା ଦ୍ୱାରା କ'ଣ କ'ଣ ସବୁ ଲାଭ ହୋଇଥାଏ। ଆଶା କରୁ ସାଙ୍ଗମାନେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ସଫଳତା ହାସଲ କରୁଥିବା ଲୋକମାନେ କହିବା ଅପେକ୍ଷା କରିବାରେ ବିଶ୍ୱାସ ରଖନ୍ତି। ସେ ଜାଣିଥାନ୍ତି ଯଦି ସେ କିଛି କହିବେ ତେବେ ଅନେକ ଲୋକ ସେ କଥାରୁ କମି ବାହାର କରିବେ, ତାଙ୍କ କଥାରେ ସହମତ ମଧ୍ୟ ହେବେନି। ଆଉ କିଛି ଲୋକ ଏମିତି ଥିବେ ଯେଉଁମାନେ କି କଥା ଶୁଣିଲେ ମାତ୍ରକେ ତାଙ୍କୁ ନିଚା ଦେଖାଇବା ଆରମ୍ଭ କରିଦେବେ। କହିବା ଦ୍ୱାରା ଅଧିକରୁ ଅଧିକ ନେଗେଟିଭିଟି ବଢ଼ିଥାଏ। ସେଥିପାଇଁ ତ ସଫଳତା ହାସଲ କରିଥିବା ଲୋକମାନେ କହିବାରେ ବିଶ୍ୱାସ ରଖନ୍ତି ନାହିଁ, କାମ କରି ଦେଖାଇବାରେ ବିଶ୍ୱାସ ରଖନ୍ତି। ସେମାନେ କହିକି ନିଜର ଏନର୍ଜି ଖର୍ଚ୍ଚ କରନ୍ତି ନାହିଁ, କାମ କରିକି ଏନର୍ଜି ଖର୍ଚ୍ଚ କରିଥାନ୍ତି। ଆଉ ଗୋଟିଏ କଥା ମଧ୍ୟ ମନେ ରଖନ୍ତୁ, ସଫଳତା ହାସଲ କରୁଥିବା ଲୋକମାନେ ବିଚାରରେ ପରିପକ୍ୱତା ଥାଏ, ସେମାନଙ୍କ ବିଚାରରେ ମେଚ୍ୟୁରିଟି ଥାଏ, ସେ ନିଜ ଉପରେ ନିଜ କଥା ଉପରେ ସନ୍ତୁଷ୍ଟ ଥାଆନ୍ତି, ସେ ନିଜ ଉପରେ ଭରସା କରନ୍ତି। ଏ ଦୁନିଆରେ ଯାହା ବି କିଛି ଦରକାର ଅଛି ତାଙ୍କ ପାଖରେ ଅଛି, ସେଥିପାଇଁ ସେମାନେ କଥା କହି ଏ ଦୁନିଆ ଲୋକମାନଙ୍କ ସହିତ କନେକ୍ଟ ହେବା ବଦଳରେ କଥା ନ କହି ନିଜେ ନିଜ ସହିତ କନେକ୍ଟ ହୁଅନ୍ତି। ଯେଉଁ ମଣିଷ ଯେତେ କମ୍ କଥା କହିଥାଏ ତା ମନରେ ସେତେ ଅଧିକ ଚିନ୍ତାଧାରା ଚାଲିଥାଏ। ସଫଳତା ହାସଲ କରିଥିବା ଲୋକମାନେ ବାହାରୁ ଯେତେ ଶାନ୍ତ ଜଣାପଡ଼ନ୍ତି ଭିତରୁ ସେତେ ଶାନ୍ତ ନଥାନ୍ତି, ତାଙ୍କ ମନରେ ହଜାର ହଜାର ଭାବନା ଆସିଥାଏ, ଯେମିତିକି ଆଗକୁ କ'ଣ କରିବେ, ଟଙ୍କା କେମିତି କମାଇବେ, ଏପରି ଅନେକ ଚିନ୍ତାଧାରା ସେମାନଙ୍କ ମନରେ ଆସିଥାଏ। ସମୁଦ୍ର ଯେଉଁଠି ଅଧିକରୁ ଅଧିକ ଶାନ୍ତ ଥିବ ଦେଖିବେ ସେଠି ସେ ଅଧିକରୁ ଅଧିକ ଖାଲ ମଧ୍ୟ ଥିବ। ବିଶାଳକାୟ ଆକାଶକୁ ମଧ୍ୟ ଦେଖନ୍ତୁ, ଦେଖିବେ ଶାନ୍ତ ଜଣାପଡ଼ିବ। ଆକାଶରେ ଥିବା ଆକାଶଗଙ୍ଗା ଛାୟା ପଥକୁ ମଧ୍ୟ ଦେଖନ୍ତୁ, ସେ ଆପଣଙ୍କୁ ଶାନ୍ତ ଦେଖାଯିବ। କିନ୍ତୁ ଯଦି ଆପଣ ରିସର୍ଚ୍ଚ କରିବେ ଆପଣ ଜାଣିପାରିବେ ଛାୟାପଥ ଶାନ୍ତ ନୁହଁ, ବରଂ ହଜାର ହଜାର ତାରା ନିର୍ମାଣ ହୋଇଥାଏ, ହଜାର ହଜାର ତାରା ଧ୍ୱଂସ ମଧ୍ୟ ହୋଇଯାଇଥାଏ। ଆପଣ ଯଦି କମ୍ କଥା କହିବେ ତେବେ ଦେଖିବେ ଆପଣ ନିଜ ଭିତରେ ନିଜ ଇମୋସନକୁ କଣ୍ଟ୍ରୋଲ କରିପାରିବେ ଏବଂ ଶାନ୍ତ ରହିବା ଶିଖିପାରିବେ, ଯାହାଫଳରେ ଆପଣ ଜାଣିପାରିବେ କେଉଁ ଜାଗାରେ ନିଜର ଭାବନାକୁ କେମିତି ପ୍ରକାଶ କରିବେ ଏବଂ କେଉଁ ଜାଗାରେ ଶାନ୍ତ ରହିବେ। ଏହି କଥା ଆପଣ ନିଶ୍ଚିତ ଭାବରେ ଜାଣିପାରିବେ, ଏହା କେବଳ ସମ୍ଭବ ଶାନ୍ତ ରହିବା ଦ୍ୱାରା। ଆଉ ଗୋଟିଏ କଥା ମଧ୍ୟ ମନେ ରଖନ୍ତୁ, ଆପଣ ଯେତେବେଳେ କଥା କୁହନ୍ତି ତେବେ ଆପଣ ନିଜ ଉପରେ ଫୋକସ୍ କରନ୍ତି, ଆଉ ଯଦି ଶାନ୍ତ ରହି ଅନ୍ୟର କଥା ଶୁଣନ୍ତି ତେବେ ଆପଣ ଅନ୍ୟ ଉପରେ ଫୋକସ୍ କରନ୍ତି। ଅନ୍ୟ ଉପରେ ଫୋକସ୍ କରିବା ଦ୍ୱାରା ଆପଣ ବହୁତ କିଛି କଥା ଶିଖିପାରିବେ, ଏ ଦୁନିଆ ବିଷୟରେ ଜାଣିପାରିବେ। ସେଥିପାଇଁ ଅଧିକରୁ ଅଧିକ କଥା କହିବା ବନ୍ଦ କରି ଚୁପ୍ ରହି ଅନ୍ୟର କଥା ଶୁଣିବା ଆବଶ୍ୟକ। ଏ କଥା ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ଆପଣ ଶାନ୍ତ ରହିବେ, କମ୍ କଥା କହିବେ ଏବଂ ଅନ୍ୟ ଉପରେ ଫୋକସ୍ କରିବେ। ଆଉ ଗୋଟିଏ କଥା ମଧ୍ୟ ଜାଣନ୍ତୁ, ଯଦି ଆପଣ କମ୍ କଥା କହି ଲୋକଙ୍କୁ ନିଜର ମନ କଥା କହିଦେଇପାରିବେ ତେବେ ଲୋକମାନେ ଆପଣଙ୍କୁ ଇଣ୍ଟେଲିଜେଣ୍ଟ ମଧ୍ୟ ଭାବିବେ। ଇଣ୍ଟେଲିଜେଣ୍ଟର ଅର୍ଥ ଲୋକଙ୍କୁ କମ୍ପ୍ଲିଟ୍ କଥା କହିବା ନୁହେଁ, ବରଂ କମ୍ କଥାରେ ସହଜ ଉପାୟରେ ସରଳ ଉପାୟରେ ନିଜର କଥାକୁ ପ୍ରକାଶ କରିବା। ଯେଉଁମାନେ ଧନୀ ଲୋକ ସେମାନେ ଏପରି ହିଁ କରନ୍ତି, କାରଣ ସେମାନେ ବହୁତ ଇଣ୍ଟେଲିଜେଣ୍ଟ ଥାଆନ୍ତି। ଏଥିରୁ ଗୋଟିଏ କଥା ସତ ଯେ ଇଣ୍ଟେଲିଜେଣ୍ଟ ଲୋକମାନେ କମ୍ କଥା କୁହନ୍ତି। ଯେଉଁମାନେ ସଫଳତା ହାସଲ କରନ୍ତି ସେମାନେ ବହୁତ ଇଣ୍ଟେଲିଜେଣ୍ଟ ହୋଇଥାନ୍ତି, ସେଥିପାଇଁ ତ ସେମାନେ କମ୍ କଥା କୁହନ୍ତି। ଆଉ ଗୋଟିଏ କଥା ମଧ୍ୟ ମନେ ରଖନ୍ତୁ, ଆପଣ ଯେତେ ଅଧିକ କଥା କହିବେ ସାମ୍ନାବାଲା ସେତେ ଅଧିକ ଶୁଣିବାକୁ ପଡ଼ିବ। ଯଦି ସାମ୍ନାବାଲାକୁ ଆପଣଙ୍କର କୌଣସି କଥା ଖରାପ ଲାଗେ ତେବେ ସେ ଆପଣଙ୍କୁ କ'ଣ ନା କ'ଣ କହିଦେବ, ଆଉ ଆପଣଙ୍କ ମନ ଖରାପ ହୋଇଯିବ। ସେଥିପାଇଁ ତ ଆପଣ ଯେତେ ଅଧିକ କଥା କହିବେ ଆପଣଙ୍କ ପାଇଁ ହିଁ କ୍ଷତି, ଆପଣଙ୍କ ପାଇଁ ହିଁ ଖରାପ। ଆପଣ ଯେତେ କମ୍ କଥା କହିବେ ସାମ୍ନାବାଲା ଆପଣଙ୍କୁ ସେତେ ଅଧିକ ବିଶ୍ୱାସ କରିବ, କାରଣ ଆପଣଙ୍କର କମ୍ କଥା କହିବା ଗୁଣ ପାଇଁ ସାମ୍ନାବାଲା ଭାବିବ କି ମୁଁ ଯଦି କିଛି ବିଶ୍ୱାସରେ କିଛି ବି କହିବି ସେ କେବେ ବି କାହାକୁ କହିବ ନାହିଁ।
कारण ये कम कथा कही थाए आपण कम कथा कहले लोक माने आपण को उपरे विश्वास करिया मध्ये आरंभ करि देबे। जदि सामना वाला मन रे आपण को प्रति विश्वास आसी जीव तबे देखिबे से भी ता निज मनर कथा आपण को शेयर करिवार लागिवो। आपण को जेतले विश्वास आसी जीव से एमिति किछ कथा कहि देबो जहा कि तुम जीवन रे बहुत काम रे आसीबो। कम कथा कहि सामना वाला कथा सुनिबा हेउछि गोटे कला गोटे रहस्य। जदि आपण एही रहस्य को सिखि जिवे तबे निश्चित भाबरे आपण आपण को जीवन रे बहुत आग को जिवे। आपण जत्ते कम कथा कहिबे आपणकर कंसंट्रेशन पावर सेते बढ़ी जिवो आपणकर भावना बदली जिवो। आपण प्रति कथा को आपण प्रतिटी कथा को संभव करी देखाई देबे। जदि आपण सबु किछि को अधिक कथा कही अन्य मन को पचारिबा आरंभ करी देबे तबे आपण देखिबे 12 लोकर 13 कथा आपण को सुनिबा को पड़िबो। से मानक कथा रे आपण घेरी होई जिवे आपण आपणकर लक्ष्य को हरई देबे। किंतु जदि आपण चुप रहिबे जते कम कथा कहिबे आपण निज सहित निजे कनेक्ट होई जिवे एवं आपण जहा भाबुचंती ताहा आपण को विचारधारा रे परिणत होई जिवो एवं आपण आपण को लक्ष्य को स्थिर करि परिबे एवं लाइफ रे आग को बढ़ी परिबे। सेथि पई संग माने आपण जते पारुचंती कम कथा कहंतु। आशा करू संग माने एही वीडियो टी निश्चित भाबे आपण को प्रश्न आसतिबो। एहीपरी किसी मोटिवेशनल वीडियो देखिया पई आपण आम चैनल को सब्सक्राइब कर दियंतु ता सहित साइट रे थिया बेल आइकन तो प्रेस कर दियंतु काहेकि ना एमिति करिवा द्वारा मु जेबे वीडियो अपलोड करिवि आपण को फटाफट नोटिफिकेशन मिलि जिवो। मु पुणी आपण मानक पई नै आनिबि एही पछि किसी मोटिवेशनल वीडियो सेते बेल जाय जय जगन्नाथ।